ନମସ୍କାର, ଜୟ ଜଗନ୍ନାଥ। Welcome to Veer and Mom channel. ଆଶା କରୁଛି ଭଗବାନ ସମସ୍ତଙ୍କୁ ଭଲରେ ରଖିଥିବେ। ଦେଖନ୍ତୁ, ମୁଁ ପୂଜା କରିକି ଆସିଗଲିଣି, ସେ ମୁଣ୍ଡିଆ ମାରି ଚାଲିଛି। ଅଷ୍ଟମୀରେ ମୁଁ ଆଜି କଳସ ବସେଇଛି ଆଉ ପୂଜା ଆଗୁଆ ସାରି ଦେଇଥିଲି। ପୁଅର ନୂଆ ଡ୍ରେସ୍ଟା ଠାକୁରଙ୍କୁ ଛୁଆଁଇକି ରଖିଦେଇଥିଲି। ପୁଅର କାମ ସରିଲା ପରେ, ତାକୁ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ତା'ର କାମ ଯେମିତିକି ଚନ୍ଦନ ସିନ୍ଦୁର ଲଗେଇଦେଲି। ତା ପାଇଁ ଗୋଟେ, ଠାକୁରଙ୍କ ଦୀପରେ ତ ବନ୍ଦାପନା ହୁଏନି, ତ ତା ପାଇଁ ଗୋଟେ ଅଲଗା ଦୀପ ଆଣିକି ରଖିଥିଲି। ସେଇ ଦୀପରେ ତାକୁ ବନ୍ଦେଇଲି, ଚନ୍ଦନ ସିନ୍ଦୁର ଅକ୍ଷତ ଲଗେଇଥିଲି। ଦୁବ ପତ୍ର ଆଣିଥିଲି, ସେଇଟା ଛିଞ୍ଚିକି। ଆଜି ଏଣ୍ଡୁରି ପିଠା ଖାଇବା କଥା ନା, ତ ଆଜି ଅଷ୍ଟମୀରେ ନଡ଼ିଆ ଖାଇବନି, ତ ବିନା ନଡ଼ିଆରେ ମୁଁ ଖାଲି ଗୁଡ଼ ପୁର ଦେଇକି ଏଣ୍ଡୁରି ପିଠା କରିଥିଲି। ନଡ଼ିଆ ଏଇଥିପାଇଁ ଖାଇଯାଏନି, ମୁଁ ତ କେଉଁ ପୁରାଣରେ ପଢ଼ିନି, ଖାଲି ମୁଁ ପୁରାଣରେ ତ ପଢ଼ିନି, କିଛି ଦେଖିନି, ଖାଲି ମୁଁ ଶୁଣିଛି ଯେ ଯେହେତୁ ଶ୍ରୀ ହରି ବିଷ୍ଣୁଙ୍କୁ ଆଜି ନଡ଼ିଆ ଭୋଗ କରାଯାଏନି, ଗୋମାଂସ ସହିତ ସମାନ, ତ ଆମକୁ ବି ଖାଇବା କଥା ନୁହେଁ ସେଇଟା। ସେଥିପାଇଁ ମୁଁ ନଡ଼ିଆ ନ କରି ଗୁଡ଼ ପୁର ଦେଇକି ଏଣ୍ଡୁରି ପିଠା କରିଥିଲି। ଆଉ ମୁଁ ବିଶ୍ୱାସ କରିବେନି, ମୁଁ ବହୁତ ବଜରଙ୍ଗବଲୀଙ୍କୁ ମାନେ, ଯାହା ବି ଡାକେ ସେଇଟା ମୋର ନିଶ୍ଚୟ ପୂରଣ ହେଇଛି। ଆଉ ସେଥିପାଇଁ ଆଜି ଅଷ୍ଟମୀରେ ମୁଁ ଭାବିଲି କି ମୁଁ ତାଙ୍କ ପାଇଁ ନୂଆ ପୋଷାକ, ଯେମିତି ଭୋଗ, ଦୀପ ଏସବୁ ଆଣିକି ଆଗୁଆ ମନ୍ଦିରରେ ଦେଇ ଦେଇଥିଲି। ତାପରେ ଆମେ କାମ ସାରିକି ଗଲୁ, ବାଟମଙ୍ଗଳା ଗଲୁ, ପୂଜା କଲୁ। ପୂଜା କରିକି ଆମେ ଗାଁକୁ ଯିବାର ଥିଲା, ଗାଁକୁ ଗଲୁ। ଆଉ ସେଠି ନେଟୱାର୍କ ତ ନାହିଁ, ସେଥିପାଇଁ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଲେଟ୍ ହେଲା। ଆଉ ଆସିଲା ପରେ ଭିଡ଼ିଓ ଅପଲୋଡ଼ କଲି, ଲେଟ୍ ହେଇଗଲା ଟିକେ। ଆଉ ଆଶା କରୁଛି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।